ଦେଖନ୍ତୁ ସାଙ୍ଗମାନେ ଗାଧୋଇବା କଥା କହିଲା ବେଳକୁ ଘୁଡ଼ି ବୁଡ଼ୁଛି ନିଜକୁ ନିଜ ଲୁଚଉଛି। ଗାଧୋଇନି 5 ଦିନ ହେଲା ଗାଧୋଇନି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ କାଳକୁ ଦେଖନ୍ତୁ। ୟା ନା ଆଜିଠୁ କାଳ ଗାଧୋଉନି। ଦେଖନ୍ତୁ ହଁ ଆପଣଙ୍କ ସେପଟେ ଏମିତି କି ପିଲା ଅଛି କି ଦେଖି କହିବେ କମେଣ୍ଟରେ। 5 ଦିନ ହେଲା ଗାଧୋଇନି। ଦେଖନ୍ତୁ ୟା ନା କାଳ। ଦେଖନ୍ତୁ ସାଙ୍ଗମାନେ କାଳକୁ ଦେଖନ୍ତୁ କାଳିଆ ଗାଧୋଇ ନାହିଁ। ଦେଖନ୍ତୁ ଲୁଚୁଛି। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଦେଖନ୍ତୁ ଏ ଗାଧୋଉନି ରହିଛି କେମିତି? ଗାଧୋଉନି ରହିଛି କେମିତି? ଥଣ୍ଡା ଲାଗୁଛି ଗାଧଉନାହାନ୍ତି ସେମିତି ରହିଯାଇଛନ୍ତି। କାନ୍ଦୁଛି ନା କ'ଣ? କାନ୍ଦୁଛି କାହିଁକି? ତମେ ଏଣ୍ଠଟ କରୁଛ ବୋଲି କାନ୍ଦୁଛୁ କାହିଁକି? ଓଇ ଦେଖେଇବା ଟିକେ ମୁହଁ ଦେଖେଇଲ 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 କି ଲାଜ ଦେଖେଇଲ ମୁହଁ। ଦେଖନ୍ତୁ ସାଙ୍ଗମାନେ ତାଙ୍କ ମାଇଁ ଆସିକି ତାଙ୍କୁ କେମିତି କହୁଛି ମିଛରେ ଆଜି କାନ୍ଦୁଛନ୍ତି। ଇଏ ମିଛର କାନ୍ଦୁଛି। ଦେଖନ୍ତୁ ମିଛରେ ଆକ୍ଟିଂ କରୁଛି କାନ୍ଦିବାର। ଦେଖନ୍ତୁ ଦେଖନ୍ତୁ ଅଗାଧୁଆକୁ ଦେଖନ୍ତୁ।